ବଲାଙ୍ଗୀର ପୌର ପରିଷଦ ବା ବାହାରେ ଆଲୁଅ ଆଖି ଜଳ ଜଳ ମାର ଦିଆସିଲି ଲଗା ଲାଇଟ୍। ବଲାଙ୍ଗୀର ସହରକୁ ଆବର୍ଜନା ମୁକ୍ତ ଏବଂ ସ୍ୱଚ୍ଛ ପରିମଳ ଯୋଗାଇବାରେ ସମ୍ପୂର୍ଣ୍ଣ ଅସମର୍ଥ ହୋଇଥିବା ବଲାଙ୍ଗୀର ପୌର ପରିଷଦ ଧର୍ମକୁ ଆଖିଠାର ମାରି ସହରବାସୀଙ୍କୁ ବିଭ୍ରାନ୍ତ କରିବାର ଅପଚେଷ୍ଟା କରୁଅଛନ୍ତି। ଯଥା ପରିମଳ ବ୍ୟବସ୍ଥାକୁ ପରିଚାଳନା କରିବାରେ ଅସଫଳ ଥିବା ଏବଂ ଡ୍ରେନ୍ ବ୍ୟବସ୍ଥାକୁ ସଜାଡ଼ିବାରେ ମଧ୍ୟ ଅସହାୟତ ହୋଇପଡ଼ିଥିବା ପୌର ପରିଷଦ ବଲାଙ୍ଗୀର ସହରବାସୀଙ୍କୁ ଦିଲ୍ଲୀ କା ଲଡ଼ୁ ଦେଖାଇ ଭକୁଆ ବନାଉଛନ୍ତି। ଯଥା ପରିମଳ ବ୍ୟବସ୍ଥାକୁ ପରିଚାଳନା କରିବାରେ ଅସଫଳ ଥିବା ଏବଂ ଡ୍ରେନେଜ୍ ବ୍ୟବସ୍ଥାକୁ ସଜାଡ଼ିବାରେ ମଧ୍ୟ ଅସହାୟ ହୋଇପଡ଼ିଥିବା ପୌର ପରିଷଦ ବଲାଙ୍ଗୀରବାସୀଙ୍କୁ ଦିଲ୍ଲୀ କା ଲଡ଼ୁ ଦେଖାଇ ଭକୁଆ ବନାଉଛନ୍ତି। ବିଭିନ୍ନ ପାର୍କ ମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କେବଳ ଲିଚୁ ଲାଇଟ୍ ଲଗାଇ ଲୋକଙ୍କୁ ଅଦିନିଆ ଦିୱାଲି ଦେଖାଇବାର କାରଣ ଯେ କ'ଣ ତାହା କିଛି ବୁଝି ହୁଏ ନା। ସ୍ୱଚ୍ଛତାର ବାର୍ତ୍ତା ବହନ କରି ଯେଉଁ ସ୍ୱଚ୍ଛତା ରଥ ବଲାଙ୍ଗୀରର ପ୍ରତ୍ୟେକ ୱାର୍ଡ଼ରେ ଘୁରି ବୁଲୁଛି ତାହା କେତେ ସକ୍ଷମ ଓ କାର୍ଯ୍ୟକାରୀ ହୋଇପାରୁଛି ତାହା ସମସ୍ତଙ୍କୁ ଜଣା। କିଛି ଦିନ ତଳେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ବଲାଙ୍ଗୀର ପୌର ପରିଷଦ ଜବରଦଖଲକୁ ଜବରଦସ୍ତ ଉଚ୍ଛେଦ କରିଥିଲେ, କିନ୍ତୁ କେଉଁ ନ୍ୟାୟରେ ବାକି ଜବରଦଖଲକାରୀଙ୍କୁ ବିଭିନ୍ନ ଅଞ୍ଚଳରୁ ଉଚ୍ଛେଦ କରାଗଲା ନାହିଁ ଏହା ଉତ୍ତର କାହା ପାଖରେ ଏବଂ ଏହା କାହା ସ୍ୱାର୍ଥରେ। ବିଗତ 3 ବର୍ଷ ତଳେ ବଲାଙ୍ଗୀର ପୌର ପରିଷଦ କଥାକଥିତ ସୌନ୍ଦର୍ଯ୍ୟକରଣର ନିଶାକୁ ନେଇ ତାଲପାଲିପଡ଼ା 3 ନମ୍ବର ୱାର୍ଡ଼ 2019 ମସିହାରେ ଏକ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହାର କାର୍ଯ୍ୟାଦେଶ ପୌର ପରିଷଦର କାର୍ଯ୍ୟନିର୍ବାହୀ ସଂସ୍ଥାକୁ କୁହାଯାଇଥିବା ଜନୈକ ବ୍ୟକ୍ତିଙ୍କୁ କାର୍ଯ୍ୟାଦେଶ ଦିଆଯାଇଥିଲା, ତାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ବନ୍ୟା କ୍ଷତିଗ୍ରସ୍ତଙ୍କୁ ମଧ୍ୟ ସାହାଯ୍ୟ ମିଳିପାରିଲା ନାହିଁ, ଯଦିଓ ତହସିଲ ଏବଂ ପୌର ପରିଷଦ ମିଳିତ ଭାବେ ସର୍ଭେ କରିଥିଲେ ଏହା ସମସ୍ତଙ୍କୁ ଗୋଚର। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏ ପ୍ରସଙ୍ଗରେ ପ୍ରଶ୍ନ କଲେ ମାନେ ଯେଟା କରାହେଇଥିଲା କାଉନସିଲ ସମୟରେ ଗୋଟେ ପାର୍କର ନିର୍ମାଣ ପାଇଁ ଆରମ୍ଭ କରାହେଇଥିଲା, ପଦକ୍ଷେପ ନିଆଯାଇଥିଲା, କିନ୍ତୁ ସେଇଟା ଦରଖଣ୍ଡିଆ କାମ ହେଇକି ରହିଛି। ତ ତାର କମ୍ପ୍ଲିଟ୍ ସେଇ ବ୍ୟୁଟିଫିକେସନ ପ୍ରୋସେସ୍ ଯେଉଁଟା ଥିଲା ସୌନ୍ଦର୍ଯ୍ୟକରଣ ସେଇଟାକୁ ସରାଇବା ପାଇଁ ଆମେ ଚେଷ୍ଟା କରୁଛୁ, ତା ପାଇଁ ନୂଆ ବଜେଟ୍ ଆଲୋକେସନ୍ କରିଛି, ସେ କାମଟା ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ତ ସେ ଭିତରେ କେତେ ଦିନ ଭିତରେ କାର୍ଯ୍ୟଟା ଆରମ୍ଭ କଲା ହେଲେ ଆମେ ତ ବିଭିନ୍ନ ସୌନ୍ଦର୍ଯ୍ୟକରଣର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ସେ ଭିତରେ ଏଇଟା ମଧ୍ୟ ଇନକ୍ଲୁଡ଼ କରାଯାଇଛି। ତାକୁ ଆଗରେ ଆଗାମୀ ଦିନରେ ନିହାତି 2-3 ମାସ ଭିତରେ ତାର ମଧ୍ୟ କାମ ଆମେ କମ୍ପ୍ଲିଟ୍ କରୁଛୁ। ଉତ୍ତର ଏହା ହିଁ ମିଳୁଛି ଯେ ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ବାଛି ବାଛି ଦେଉ ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠାଇ ନାହିଁ। ତ ଏବେ ଯେନ୍ତା ତମ ପାଣି ଫାଣି କେତେ କେନ୍ଦ୍ର ସାର ଯାଉଛେ, ଆର ଆପଣ କାଣା ଦାବି ରଖୁଛନ୍? ଆମେ ଦାବି ରଖୁଛୁ ଡ୍ରେନ୍ଟେ କରିଦଉନ୍, ଯେ ପାଣି ଯିବାର ଅସୁବିଧା ହେବା, ପାଣି ଜମା ହେବା ବେଲେ ନେହେଲା ଫେମସ୍ ସେମା ରହୁଛେ, ଡାଇରିଆ, ତାପରେ ମ୍ୟାଲେରିଆ, ତାପରେ ସବୁ ଇତ୍ୟାଦି ନୂଆ ନୂଆ ବେମାର ମାନେ ବି ଏବେ ଦେଖୁନ୍ କରୋନା ଲାଗି ବି ମରି ଯାଉଛନ୍, ନୂଆ ନୂଆ ବେମାର ପାଣି ଯେନ୍ ଜାଗାରେ ଜମା ହେବା ମଶା ମାନେ ଆଙ୍କରି ବି। ଆମେ କ୍ଷତି ପୂରଣ ମାଗୁଛୁ, ଗରିବ ଲୋକ କାଇଁ ପାଇବୁ ଯେ ପକା ବିଲ୍ଡିଂ କେ ବନା ହେନ୍ତା କେ ଆମକେ କିଛି ସାହାଯ୍ୟ ହେବାର କଥା ସର। କେତେ ଥର କଲେକ୍ଟର ନିକେ ଗଲୁ, କେତେ ଥର ମ୍ୟୁନିସିପାଲିଟି ନାଇଁ ନାଇଁ ବନ୍ଦ ହେଲାନ ତମେ ଭାଗ ନ ଆଜ ନାଇଁ ହଇ ଦେଲା ନାଇଁ ଭାଙ୍ଗଲା ଲୋକ ମାନେ ଯେ ପାଇ ଲାଗିଲେ ଆର ଆମର ଭାଙ୍ଗି କରି ଆମର ହଜି ନସି କରି ଆମେ ନେଇ ପାଇଲୁ ଆଜ୍ଞା, ପାଣି ଯେ ବୁଡ଼ି କରି ରହିଲୁ କିଛି ଗୁଟେ ନେଇ ଦେ ଆସନ୍ ଯେ ବି ସେ ଗହମ କାକାଣା ଚଉଲ ଶାଗ ବି ଦେସନ୍ ଯେ ଇଆଡ଼େ ଛାଡ଼ି ଦେ ଆଜ୍ଞା। ଏଇନା ପାଣି କାଫେଟେ ଜମସି ଆଉ ପାଣି ଯିବାର ଲାଗି ରାସ୍ତା ବି ନାହିଁ, ସେଟା ପ୍ରୋବ୍ଲେମ୍। ଆଉ ଘର ଘର ମାନେ ବି କାଫି ଭାଙ୍ଗି ଯାଇଥିଲା, ଗଳା ଥଳା ଯେନ୍ ବନ୍ୟା ହେଇଥିଲା ସେ ବନ୍ୟାର ଘର ମାନେ କାଫି ଭାଙ୍ଗି ଯାଇଥିଲା, କିଛି ଲୋକ ପାଇଲେ ପଇସା, କିଛି ଲୋକ ନାଇଁ ପାଇଲେ। ନାଇଁ ତମ ଘର ପାଖେ ଯେନ୍ ଲାଗି ଯେନ୍ ପାର୍କଟା ହଉଛେ ସେଥିରେ ତମର ଅସୁବିଧା କାଣା ହଉଛେ? କେତେ ଘର ହଉଛ? ମାନେ ବର୍ଷା ହେଲା ପାଣି ଘର ଭିତରେ ଖୋଲା ଅଛି ଯେ ଇଟା କିଣିକି କାହା କାହା କହିଲ ନ କିନି ଇଟା ଯେ ମ୍ୟୁନିସିପାଲିଟି ନେ କହିଥିଲୁ କାଁ ବୁଝୁଛନ୍ ସେମାନେ
ମାନେ ସେଟା ତହସିଲଦାର ଅଫିସରେ ଫେନ୍ ଆମେ କହିଥିଲୁ, ମୁନିସିପାଲିଟିନେ କହିଥିଲୁ, କଲେକ୍ଟର ଆଜ୍ଞାକେ ବି କହିଥିଲୁ, ସବୁ ସେଥିରେ ଗୋଟେ ଯୋଜନା କରାହବା ବୋଲି କହିଥିଲେ ଆଜ୍ଞା ମାନେ। ଏଇଟା ଖୁତା ଦେଇଛୁ ଦେଖ, ଏଇଟା ଗୋଟେ କେନା, ସେଇଟା ଗୋଟେ କେନା, ଏଇଟା ଖୁତା ଦେଇ ଦେଇ କରି ଉଠା ଦେଇ ଦେଇ କରି ଏଇଟା ସେ ବନ୍ୟା ପାଣି ଯାଇଥିଲା। ହଁ ହଁ, ଭାଙ୍ଗି କରି କ୍ଷତିପୂରଣ ନେଇ ପାଇଁ କ୍ଷତିପୂରଣ ନେଇ ପାଇଁ ନାଇଁ ଆଜ୍ଞା। बर्षा ऋतु ड्रेन निर्माण एवं सहर चारिपटे लिचु लाइट लगे बलांगीर सहर स्वच्छता और गीत गाउछि बलांगीर पौर प्रशासन। जदि आम उपस्थापित भिडियो आपण मानक भल लगुए तो आम लोकनीति यूट्यूब चैनल को सब्सक्राइब कर आम सहित जोड़ हो रुंतु। मु लोकनीति दिलीप कुमार आचार्य पुणी देखा हेब आउ एक अध्याय रैली। धन्यवाद, नमस्कार।